ବିଜେପି ନେତାମାନେ ଜାଣିଗଲେ 2019ରେ ଯେଉଁଭଳି ଭାବରେ ଶୋଚନୀୟ ଭାବରେ ହାରିଥିଲେ 2024ରେ ମଧ୍ୟ ଠିକ୍ ସେହିଭଳି ଶୋଚନୀୟ ଭାବରେ ହାରିବାକୁ ଯାଉଛନ୍ତି। ସେ କଥା ଆଗରୁ ଜାଣିଗଲେ ତେଣୁ ଓଡ଼ିଶା ବିଜେପିର ନେତାମାନଙ୍କର ମୁଣ୍ଡ କାମ କରୁନି। ଔଷଧ ବିକଳରେ ଗାଠିଆ କାମରେ ଅବସ୍ଥା ହେଲାଣି କାହିଁକି ନା ଓଡ଼ିଶା ବିଜେପିର ଆମେ ସମସ୍ତେ ଜାଣିଛେ ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ସମୀର ମହାନ୍ତି ଯେତେବେଳେ ଓଡ଼ିଶା ବିଜେପିର ସଭାପତି ଥିଲେ ତାଙ୍କ ସମୟରେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଯେଉଁ ଶୋଚନୀୟ ଭାବରେ ପରାଜୟ ହେଇଥିଲା ପଞ୍ଚାୟତ ନିର୍ବାଚନରେ ସେ ଶୋଚନୀୟ ପରାଜୟ ପାଇଁ ତାକୁ ନିନ୍ଦିତ ଲାଞ୍ଛିତ ଏବଂ ଅପମାନିତ କରି ଦଳରୁ ବିତାଡ଼ିତ କରାଯାଇଥିଲା। ସେ ଏ ପର୍ଯ୍ୟନ୍ତ ମଧ୍ୟ ତାଙ୍କର ମୁଣ୍ଡ ଠିକରେ କାମ କରୁନାହିଁ, ତାଙ୍କର ବାଚାଳନୀ ଏବେ ମଧ୍ୟ ସେଇ କଥାକୁ ନେଇ ତାଙ୍କର ବାଚାଳନୀ ଅଛି। ତେଣୁ ଯେତେବେଳେ ଯାହା ଯିଏ ଲେଖିକି ଦେଇଦେଲା ଯେଉଁ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରିରୁ ଯାହା ଆସିଲା ଭୋସା ଶୁଆର ଭୋସା କଥା ଭଳି ଆସିକି ଆପଣମାନଙ୍କ ସାମ୍ନାରେ ପଢି ଦେଇକି ଗଲେ ସେ କଥା ଆପଣ ପୁଣି ଆଉ ଥରେ କହିବି ଯେଉଁ କଥା ଭିତ୍ତିହୀନ ଯେଉଁ କଥା କଳ୍ପଣ କଳ୍ପିତ ଯେଉଁ କଥା ବିଭ୍ରାନ୍ତିକର ଏବଂ ଯେଉଁ କଥା ନିରାଧାର ସେଇଭଳି କଥା ସେ ଆସିକି ଗଣମାଧ୍ୟମ ସାମ୍ନାରେ ଗପିକି ଯାଆନ୍ତି। ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି ସୁଆଙ୍କ କିଏ ରଚେ। ଗୋଟେ କଥା ସବୁବେଳେ କହେ ଉଡ଼ିଗଲା ଲୋକର ଗୋଡ଼ ସବୁବେଳେ ତଳକୁ ତଳକୁ ସୁଆଙ୍କ ସିଏ ରଚେ ସେ ହାରିଯିବାର ଭୟ ଜାଣିଥାଏ। ଓଡ଼ିଶା ବିଜେପି ଜାଣିଗଲେଣି ଯେ ତାଙ୍କର 2019ରୁ ଆହୁରି ଶୋଚନୀୟ ପରାଜୟ ଘଟିବାକୁ ଯାଉଛି 2024 ନିର୍ବାଚନରେ। ଓଡ଼ିଶାବାସୀ 2019ରେ ମଧ୍ୟ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଏ 2024 ଇଲେକ୍ସନରେ ମଧ୍ୟ ଅପେକ୍ଷା କରନ୍ତୁ ତାଙ୍କୁ ଯେଉଁ ମ୍ୟାଣ୍ଡେଟ୍ ଦେବେ ଯେଉଁ ପ୍ରତ୍ୟାଖ୍ୟାନ କରିବେ ସେ ଜାଣିଯିବେ ଯେ ଓଡ଼ିଶା ବିଜେପି କେଉଁଭଳି ଭାବରେ ନିର୍ବାଚନ ହାରିଥିଲା 2019ରେ ଏବଂ 2024ରେ ସେଇ ମିଛ ସେଇ ସବୁ ପ୍ରକାର ଯେଉଁ ଚିନ୍ତାଧାରା ଏବେ ମଧ୍ୟ ତାଙ୍କର ମାନେ କହିଲି ନା ଯେଉଁ ବାଚାଳ ବି ଯାଇନି ସେଥିପାଇଁ ତାଙ୍କୁ ଓଡ଼ିଶାବାସୀ ମଧ୍ୟ ଦେଖିବେ ମ୍ୟାଣ୍ଡେଟ୍ ଦେବେ ସେ ପୁଣି ସେ ମ୍ୟାଣ୍ଡେଟ୍ ନେଇକି ସେ ହାରିବା ମ୍ୟାଣ୍ଡେଟ୍ ନେଇକି ସେ ଯିବେ।